ଶୁଭଦିବସ ପିଲାମାନେ, ଆଜିର ଏହି ଭର୍ଚୁଆଲ କ୍ଲାସକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ହେଉଛି ଇନ୍ଦ୍ରାଣୀ ମହିହୋତା, ସହକାରୀ ଶିକ୍ଷୟତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମସ୍ନିକାନି, ସଦର ବ୍ଲକ, ସୁନ୍ଦରଗଡ଼। ପିଲାମାନେ, ତମେମାନେ ଜାଣିଛ, କିଛିଟା ଜିନିଷ ପାଣିରେ ଭାସିଥାଏ, କିଛିଟା ଜିନିଷ ପାଣିରେ ବୁଡ଼ିଯାଏ। କେଉଁ କେଉଁ ଜିନିଷ ପାଣିରେ ଭାସେ, କେଉଁ କେଉଁ ଜିନିଷ ବୁଡ଼ିଯାଏ, ଏହା ବିଷୟରେ ଆମେ ଡକ୍ଟର କୁଳମଣି ସାମଲଙ୍କ ଦ୍ୱାରା ରଚିତ ପାଠ କିଏ ଭାସେ କିଏ ବୁଡ଼େ ପାଠର ପ୍ରଥମ ଭାଗଟିକୁ ତୁମେମାନେ ପଢ଼ି ସାରିଛ। ଆଜି ଆମେ ଦ୍ୱିତୀୟ ଭାଗଟିକୁ ଆଲୋଚନା କରିବା। ତାହେଲେ ପ୍ରଥମ ଭାଗଟିକୁ ଆଲୋଚନା କରିବା ପୂର୍ବରୁ ଦ୍ୱିତୀୟ ଭାଗଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମ ଭାଗକୁ ଟିକେ ମନେ ପକେଇଦେବା। ତାହେଲେ ଚାଲ ଆମେ ସ୍ମାର୍ଟବୋର୍ଡ ପାଖକୁ ଯିବା। ଡକ୍ଟର କୁଳମଣି ସାମଲ କଣ ହେଇଛି, ସହରକୁ ଯାତ୍ରା ଦଳଟିଏ ଆସିଛନ୍ତି। ମାନେ ଭଲ ଭଲ ନାଟକ ଦେଖୁଥିଲେ, ନାଟକ ଅଭିନୟ କରିଥିଲେ। ନାଟକର ନାଁଟା ଥିଲା ଭାସିଲା ପଥର ବୁଡ଼ିଲା ସୋଲ। ଏମିତି ନାଟକ ଯାହା ଜୀବନରେ କେବେ ଭୁଲି ହେବ ନାହିଁ। ପଥର ବୁଡ଼ିବା, ସୋଲ ଭାସିବା, ଏକଥା ସମସ୍ତେ ଜାଣନ୍ତି। ମାତ୍ର ଯାତ୍ରା ଦଳ ସମ୍ପୂର୍ଣ୍ଣ ବିପରୀତ କଥା କହୁଥିଲେ, ମାନେ ଓଲଟା କଥାଟା କହୁଥିଲେ। ପଥର ଭାସେ ଆଉ ସୋଲ ବୁଡ଼େ, ଏଟା ଓଲଟା। ଆମେ ଜାଣିଛୁ ପଥରଟା ବୁଡ଼ିଯାଏ, ସୋଲଟା ଭାସିଥାଏ। ତ ଯେଉଁଥିରେ ଲୋକମାନଙ୍କର କଣ ହେଲା, ଆଗ୍ରହ କୌତୁହଳ ବଢ଼ିଲା। ଯଦି ଯାତ୍ରାଟାକୁ ଆମେ ଦେଖିବା କଣ ହେଇଛି, ଲୋକେ ଟିକେଟ୍ କାଟିଲେ, ଟିକେଟ୍ କାଟିକି ଭିତରେ ପଶିଲେ, କିନ୍ତୁ ଦେଖିଲେ ନାଟକ କଣ ଥିଲା, ନା ସୋଲ ନାହିଁ, ନା ପାଣି ବି ନାହିଁ। ପ୍ରତିଦିନିଆ ଘଟଣା ଯାହା ଆମେ ଦୈନନ୍ଦିନ ଜୀବନରେ ଦେଖୁଛୁ, ସେସବୁ ବିଷୟକୁ ଦେଖି ଲୋକେ ନିରାଶ ହେଇଗଲେ। ଲୋକଙ୍କ ମଧ୍ୟରେ ଲଢେଇ ହେଲା, ନିର୍ଦ୍ଦୋଷ ନିରୀହ ଲୋକଟିକୁ ପୋଲିସ ନେଇଗଲା। ଲଢେଇ ହେଲାରୁ ଯିଏ ଦୋଷୀ ସିଏ ଧରା ପଡ଼ିଲା ନାହିଁ, କିନ୍ତୁ ଯିଏ ନିର୍ଦ୍ଦୋଷ ନିରୀହ ଲୋକଟି କଣ ହେଲା, ଦଣ୍ଡିତ ହେଲା। ଦୋଷୀ ଦଣ୍ଡିତ ନ ହୋଇ ନିଶ ଫୁଲେଇକି ଚାଲିଗଲା। ତ ଲୋକେ କଣ କହିଲେ, ଆହା କଥାଟା ଓଲଟା ହେଇଗଲା, ବିଚରା ନିରୀହ ଲୋକଟା ଦୁଃଖରେ ବୁଡ଼ିଗଲା, ଅଚଚ ଦୁଷ୍ଟ ଓ ଗୁଣ୍ଡା ସ୍ୱଭାବର ଲୋକଟା ଖୁସିରେ ଭାସିଲା, କିଛି ଭଲ ହେଲା ନାହିଁ, ଓଲଟା କଥାଟା ହେଇଗଲା, ଯାହା ଲୋକଙ୍କୁ ପସନ୍ଦ ଲାଗିଲା ନାହିଁ। ଲୋକେ କହିଲେ ଏଟା ଠିକ କଥା ହେଲା ନାହିଁ। ଅଜାଙ୍କ ସାଙ୍ଗରେ ନାଟକ ଦେଖିବାକୁ ଯାଇଥିବା ମୁନା, ମୁନା ବୋଲି ପିଲାଟିଏ ଯିଏକି ଅଜାଙ୍କ ସାଙ୍ଗରେ ନାଟକ ଦେଖିବାକୁ ଯାଇଥିଲା, ସେ କଣ କଲା, ଭାସିବା ବୁଡ଼ିବା କଥା କିଛି ବୁଝିପାରିଲା ନାହିଁ। କଣ ଭାସେ କଣ ବୁଡ଼େ ସେ କିଛି ଜାଣିପାରିଲା ନାହିଁ। କିଏ ଭାସିଲା କିଏ ବୁଡ଼ିଲା ସେ ପଚାରିଲା ଅଜାଙ୍କୁ। ତା କହିଲେ କଣ, ତୁ ଏତିକି କଥା ଜାଣିନୁ, ପଥର ପାଣିରେ ବୁଡ଼େ, ସୋଲ ଭାସେ। ଆମେ ନିତିଦିନିଆ ଜୀବନରେ ଦେଖୁଛୁ, କିଛିଟା ଜିନିଷ ପାଣିରେ ବୁଡ଼ି ଯାଉଛି, କିଛିଟା ଭାସି ଯାଉଛି। ସେ ଛୋଟ ପିଲା, ସେ ବୁଝିପାରିଲା ନାହିଁ, ଅଜାଙ୍କୁ ପଚାରିଛି, ଅଜା କୋଉ ଜିନିଷ କେମିତି ଭାସିଲା କଣ ବୁଡ଼ିଲା। ଅଜା କହିଲେ, ଆରେ ପଥର ଓଜନିଆ ତେଣୁ ସେ ବୁଡ଼ିଗଲା, ସୋଲ ହାଲୁକା ତେଣୁ ସେ ଭାସିଗଲା। ପ୍ରତି ଆମେ ନିଜ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଜାଣିଛୁ ଯେ ଯେତିକି ଓଜନିଆ ଜିନିଷ ସେ କଣ କରେ, ପାଣିରେ ବୁଡ଼ିଯାଏ ଏବଂ ହାଲୁକା ଜିନିଷଟା ଭାସିଯାଏ। କିନ୍ତୁ ନାଟକରେ ଯାତ୍ରାରେ କଣ ଦେଖେଇଲେ, ଓଲଟା। ତାର ବିଷୟବସ୍ତୁ ଥିଲା କଣ, ତୋଲଟା ବୁଡ଼ି ଯାଉଛି କିନ୍ତୁ ପାଣିଟା ପାଣିରେ କଣ ଭାସିଲା, ପଥର। ତ ଏଟା ତାକୁ ଆଶ୍ଚର୍ଯ୍ୟ କଲା, କାହାକୁ, ମୁନାକୁ। ତ ସିଏ କହିଲା, ଅଜାଙ୍କୁ ପଚାରିଛି, ଅଜା କହିଲେ ତୁ ଏତିକି ଜିନିଷ ଜାଣିପାରିଲୁନି, ପଥର ଓଜନିଆ ତେଣୁ ବୁଡ଼ିଗଲା, ସୋଲ ହାଲୁକା ତେଣୁ ସେ ଭାସିଗଲା। ଥରେ କଣ ହେଇଛି, ଅଜା ମୁନାଙ୍କ କଥାକଥୋପନ ମାଧ୍ୟମରେ ସେମାନେ କଥା ଲାଗୁଛନ୍ତି, ଆମେ ତ ଗଳ୍ପ ଶୁଣୁଛୁ ନା, ଯାତ୍ରା ଦେଖି ଯାଇଛନ୍ତି ଆଉ ଅଜା ଆଉ ମୁନା ଭିତରେ ଗପ ଶୁଣୁଛନ୍ତି, ଅଜା ମୁନାକୁ ବା କଥାବାର୍ତ୍ତା କରୁଛନ୍ତି। ତା ମାଧ୍ୟମରେ ଜଣାପଡ଼ିଲା କଣ, ଲୁହାଖଣ୍ଡ ଆଉ ସୋଲ ମଧ୍ୟରେ ଯାହାର ଓଜନଟା ବେଶୀ ବା ଓଜନିଆ ଯିଏ ସିଏ କଣ କରେ, ପାଣିରେ ବୁଡ଼ିଯାଏ ଏବଂ ଯାହା ହାଲୁକା ସିଏ ଭାସିଥାଏ। ତାପରେ ମୁନା କହିଲା, କେତେ ପରିମାଣର ଜିନିଷକୁ ନେଇକି ଆମେ ଦେଖିବା ଯେ ପାଣିରେ ବୁଡ଼ିବ ଜିନିଷଟା। ତ ଅଜା କହିଲେ, ଯାହାର ଓଜନଟା ପାଣିଠୁ ହାଲୁକା ସିଏ ଭାସିବ ଏବଂ ଯିଏ ଓଜନିଆ ସିଏ ବୁଡ଼ିଯିବ। ତ
ତାପରେ ପୁଣି ମୁନା ପଚାରିଛି କେତେ ପରିମାଣର ଜିନିଷକୁ ନେଇ କେତେ ପାଣି ଦରକାର, କେମିତି ହେଲେ ଆମେ ବୁଡ଼ିବାଟା ଜାଣିପାରିବା। ତାପରେ ଅଜା କହିଛନ୍ତି, ଆରେ ଏ ତ ବିଜ୍ଞାନର ପାଠ। ଅଜା ତାପରେ ଶୁଣେଇଛନ୍ତି କାହାଣୀ, କ'ଣ ବୈଜ୍ଞାନିକ ଆର୍କିମିଡିସ୍ଙ୍କ ବିଷୟରେ ସେ ଜଣେଇଛନ୍ତି ଯେ ଆଜିକୁ ବହୁତ ବର୍ଷ ପୂର୍ବେ ଜଣେ ବୈଜ୍ଞାନିକ, ଯିଏକି 2000 ବର୍ଷ ପୂର୍ବେ ସେ ଇଟାଲୀ ଦେଶରେ ଜନ୍ମଗ୍ରହଣ କରିଥିଲେ। ଥରେ ସେ କ'ଣ କଲେ, ଗାଧୁଆ ଘରକୁ ଗଲେ, ଆଉ କୁଣ୍ଡ ଥାଏ ଗାଧୁଆ ଘରେ, କୁଣ୍ଡରେ ପାଣି ଥାଏ, ସେ କୁଣ୍ଡ ଭିତରେ ସେ ଲୁଗା ସବୁ ଖୋଲି ଦେଇକି ପଶିଗଲେ। ପାଣି ଭିତରେ ଥିବା କୁଣ୍ଡରେ ଭର୍ତ୍ତି ହେଇଥିଲା, କୁଣ୍ଡରେ ପ୍ରବେଶ କରିବା ମାତ୍ରେ କ'ଣ ହେଇଛି, ସେଥିରୁ କିଛି ପାଣି ଉଛୁଳିକି ପଡ଼ିଯାଇଛି, ବାହାରକୁ ବାହାରି ଯାଇଛି। ସେ କୁଣ୍ଡରେ ଥାଇ ଅନୁଭବ କଲେ କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି। ସେ ହଠାତ୍ ବିଜ୍ଞାନର ଗୋଟେ ନୂତନ ସତ୍ୟ ପାଇଗଲେ ବୋଲି ଜାଣିପାରିଲେ। ତାମାନେ ଆମେ ଜାଣିଛେ ଏବେ ତ ପ୍ରାୟ ବାଥରୁମ ଘର ଭିତରେ ହେଇଛି, ସେଠି ଆମେ ଗାଧୋଉଛେ, କିନ୍ତୁ ଯେଉଁମାନେ ପୋଖରୀରେ ବୁଡ଼ିକି ଗାଧୋଉଛନ୍ତି, ଦେଖିଥିବ ସେମାନେ ମାଠିଆ ଟିକେ ଓଲଟେଇକି ଯଦି ରଖିଦେବା ଆମେ, ସିଏ ବୁଡ଼ିବନି, କ'ଣ କରେ, ତାକୁ ତଳୁ କିଏ ଗୋଟେ ଠେଲୁଛି ଭଳିଆ ଲାଗେ। ଠିକ ସେଇଭଳି କୁଣ୍ଡରେ ଯେତେବେଳେ ନିଜେ ପଶିଯାଇଛନ୍ତି କିଏ ବୈଜ୍ଞାନିକ, ତ ସେ ତାଙ୍କୁ ଲାଗିଛି କିଏ ଗୋଟେ ମୋତେ ତଳୁ ଠେଲୁଛି। ତ ସେ ସେଠୁ କ'ଣ କରିଛନ୍ତି, କୁଣ୍ଡରୁ ଉଠି ପଡ଼ିଛନ୍ତି ଏବଂ ୟୁରେକା ୟୁରେକା ବୋଲି ପାଟି କରିଛନ୍ତି, ଚିତ୍କାର କରିଛନ୍ତି, ଆଉ ଗାଁ ଦାଣ୍ଡରେ ଧାଇଁଛନ୍ତି। କ'ଣ, ହଠାତ୍ ବିଜ୍ଞାନର ସତ୍ୟଟିଏ ସେ ପାଇଯାଇଛନ୍ତି। ଆମେ ଜାଣିଥିଲେ ପିଲାମାନେ ପୂର୍ବ ପାଠ ଗୁଡ଼ିକରେ ପଢ଼ିଛେ, ବିଜ୍ଞାନର ଧର୍ମ ହେଲା ସତ୍ୟକୁ ଖୋଜିକି ବାହାର କରିବା। ତ ଧାଇଁଲେ, ଗ୍ରୀକ୍ ଭାଷାରେ ୟୁରେକା ଶବ୍ଦର ଅର୍ଥ ହେଲା ମୁଁ ପାଇଗଲି। ସେ ଏତେ ଖୁସି ହେଇଗଲେ ଯେ ଲୁଗା ପିନ୍ଧିବାକୁ ମଧ୍ୟ ଭୁଲିଗଲେ। ବେଳେବେଳେ କ'ଣ ହୁଏ, ଆମେ ଯେଉଁ ଜିନିଷଟାକୁ ଆଗ୍ରହ ସହିତ ଆନ୍ତରିକତାର ସହିତ ଖୋଜୁଥାଉ ଆଉ ମିଳିନଥାଏ, ହଠାତ୍ ଯେତେବେଳେ ମିଳିଯାଏ ଆମେ ନିଜକୁ ଆଉ ସ୍ଥିତପ୍ରଜ୍ଞ ଭାବରେ ରଖିପାରୁନୁ, କ'ଣ କରୁ, ଭୁଲିଯାଉ, ବିମୋହିତ ହେଇଯାଉ, ତା ଭିତରେ ନିଜକୁ ଭୁଲେଇ ଦେଉ। ତ ସିଏ ସେମିତି ସେ ଭୁଲି ଯାଇଛନ୍ତି ଆଉ ସେଇ ରୂପରେ ଦୌଡ଼ିଛନ୍ତି। ସେ ଗାଧେଇବାକୁ ଯାଇଛନ୍ତି, ସବୁ ଲୁଗା ଖୋଲି ଦେଇକି କୁଣ୍ଡରେ ପଶିଥିଲେ, ତ ସେ ଆଉ ଲୁଗା ନ ପିନ୍ଧିକି ନିର୍ବସ୍ତ୍ର ହେଇକି ଧାଇଁଛନ୍ତି। ଏତେ ଖୁସି ହେଇଗଲେ ଯେ ଭୁଲିଗଲେ ସେ ପିନ୍ଧିବାକୁ। ଆର୍କିମିଡିସ୍ଙ୍କ ଭଳି ଜଣେ ବୈଜ୍ଞାନିକ ମଝି ଦାଣ୍ଡରେ ଉଲଗ୍ନ ଅବସ୍ଥାରେ ୟୁରେକା ୟୁରେକା କହି ଧାଉଁଥିବାର ଦେଖିକି ଲୋକମାନେ ଭାବିଲେ, ଆରେ ସେ ବୋଧେ ପାଗଳ ହେଇଯାଇଛନ୍ତି। ଦେଖ ପିଲାମାନେ, ଯାହାର ହିତାହିତ ଜ୍ଞାନ ଅଛି, ଆମ ଭଳିଆ ବ୍ୟକ୍ତି, ଆମେ ଯୋଉ ଭାବୁ କ'ଣ, ଆମେ ବସ୍ତ୍ର କାହିଁକି ପିନ୍ଧୁ, ଲଜ୍ଜା ନିବାରଣ ପାଇଁ। କିନ୍ତୁ ଆର୍କିମିଡିସ୍ ଭଳିଆ ବୈଜ୍ଞାନିକ, ଯିଏକି ଏତେ ବଡ଼ ବୈଜ୍ଞାନିକଟିଏ, ଗାଁ ଦାଣ୍ଡରେ ନିର୍ବସ୍ତ୍ର ହେଇକି ଉଲଗ୍ନ ହେଇକି ସେ ବୁଲୁଥିବାର ଦୌଡ଼ୁଥିବାର ଦେଖିକି ଲୋକମାନେ ଭାବିଲେ, ଇଏ ଲୋକଟା ପାଗଳ ହେଲେ, କାହିଁକି ସିଏ ତ ଠିକ୍ ଲୋକଟେ, ତାଙ୍କର ତ ହିତାହିତ ଜ୍ଞାନ ଅଛି, ତାହେଲେ କାହିଁକି ସେ ବିନା ବସ୍ତ୍ରରେ ଗାଁ ଦାଣ୍ଡରେ ଧାଉଛନ୍ତି। ଲୋକମାନେ ବୁଝି ନ ପାରି କ'ଣ ଭାବିଲେ, ଇଏ ବୋଧେ ପାଗଳ ହେଇଗଲେ, ସେଥିପାଇଁ ସେ ଏଇଭଳିଆ ଅବସ୍ଥାରେ। ଏତିକି ଆମେ ପଢ଼ିଥିଲେ ନାଇଁ, ତ ଆଜି ଆମେ ଦ୍ୱିତୀୟ ଭାଗଟିକୁ ପଢ଼ିବା। ଦେଖ ପିଲାମାନେ, ନିଜ ନିଜ ବହି ଖୋଲ, ଖାତା କଲମ ଟେବୁଲ ଉପରେ ରଖିକି ମୁଁ ପଢ଼ୁଛି, ତମେ ଧ୍ୟାନ ଦେଇ ଟିକେ ଦେଖିବ। ଦେଖ, ଇଏ ହେଲେ ଆର୍କିମିଡିସ୍, ଯାହାଙ୍କ ବିଷୟରେ ତମେ ଜାଣିଲ, ବୈଜ୍ଞାନିକ ସିଏ ଇଟାଲୀ ଦେଶର ଏବଂ ପାଣି କୁଣ୍ଡରେ ଥିବା ସତ୍ୟକୁ ସେ ଖୋଜିକି ବାହାର କରିଥିଲେ ନାଇଁ। ଏବେ ଦେଖିବା ଦ୍ୱିତୀୟ ଭାଗରେ କ'ଣ ଅଛି। ଆର୍କିମିଡିସ୍ ପ୍ରକୃତରେ ପାଗଳ ହୋଇନଥିଲେ, ବହୁଦିନ ଧରି ସେ ଖୋଜୁଥିବା ବିଜ୍ଞାନର ଗୋଟିଏ ହଠାତ୍ ତତ୍ତ୍ୱ ପାଇଯିବାରୁ ଖୁସିରେ ଏଭଳି ବିହ୍ୱଳ ହୋଇଯାଇଥିଲେ ଯେ ଗାଧୋଇ ସାରିବା ପରେ ଲୁଗା ପିନ୍ଧିବାକୁ ଭୁଲି ଯାଇଥିଲେ ଲୋକେ, ତେଣୁ ତାଙ୍କୁ ପାଗଳ ବୋଲି ଭାବିଥିଲେ। ଆର୍କିମିଡିସ୍ଙ୍କୁ ସେ ଦେଶର ରାଜା ଖୁବ୍ ଆଦର ସମ୍ମାନ କରୁଥିଲେ। ରାଜା ଥରେ ନିଜ ପାଇଁ ଏକ ସୁନାର ମୁକୁଟ ତିଆରି କରାଇଥିଲେ। ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି ତାହା ଜାଣିବାକୁ ଚାହିଁଥିଲେ। ମୁକୁଟଟିକୁ ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ଏ କଥାଟି କିପରି ଜାଣିହେବ,
ସେ ଦାୟିତ୍ୱ ଆର୍କମେଡିସ୍ଙ୍କୁ ଦିଆଯାଇଥିଲା। ଆର୍କମେଡିସ୍ ଏଥିପାଇଁ ବହୁଦିନ ଧରି ଖୁବ୍ ଚିନ୍ତାରେ ଥିଲେ। ସେଦିନ ଗାଧୁଆ କୁଣ୍ଡରେ ହଠାତ୍ ଏ ସୂତ୍ରଟି ମିଳିଯାଇଥିଲା। ମୁନା ସେତେବେଳକୁ ବ୍ୟସ୍ତ ହୋଇପଡ଼ିଲାଣି, ଅଜା କୁଆଡ଼ କଥାକୁ ନେଇ କୁଆଡ଼େ ଉଠେଇଲେଣି। ଭାସିବା ବୁଡ଼ିବା କଥାରୁ କୋଉ ପୁରୁଣା କାଳର ଜଣେ ରାଜାଙ୍କର ସୁନାମୁକୁଟ ପରୀକ୍ଷା କଥା ଉଠିଲାଣି। ଅଜା ପୁଣି ଆରମ୍ଭ କଲେ, ଶୁଣ, ତୁ ଯେଉଁ ପ୍ରଶ୍ନ ପଚାରିଥିଲୁ ତାରି ଉତ୍ତର ଦେବା ପାଇଁ ମୁଁ ଏତେ କଥା କହୁଛି। ପାଣିରେ କୌଣସି ଗୋଟିଏ ପଦାର୍ଥ ବୁଡ଼ାଇଲେ ପାଣି ତାକୁ ଉପରକୁ ଠେଲେ, ତେଣୁ ତାର ଓଜନ କମିଗଲା ପରି ଲାଗେ। ଏବେ ତୁ ଭାବିଥିବୁ ପାଣି ତାକୁ କେତେ ଜୋରରେ ଠେଲି ଏବଂ ସେହି ପଦାର୍ଥର ଓଜନ କେତେ କମେ। ଆର୍କମେଡିସ୍ଙ୍କୁ ସେଦିନ ଏହି ସୂତ୍ରଟି ମିଳିଯାଇଥିଲା। ବସ୍ତୁଟି ପାଣି ଭିତରେ ଯେତିକି ସ୍ଥାନ ଦାଖଲ କରେ ସେହି ସ୍ଥାନରେ ଥିବା ପାଣିକୁ ଓଜନ କଲେ ଯେତିକି ହେବ ବସ୍ତୁର ଓଜନ ସେତିକି କମେ। ଫଳରେ ମନେ ହୁଏ ବସ୍ତୁଟିକୁ ଯେପରି ସେତିକି ବଳରେ କିଏ ଉପରକୁ ଠେଲୁଛି। କେବଳ ପାଣିର ନୁହେଁ, ଯେକୌଣସି ତରଳ ପଦାର୍ଥର ଏଭଳି ଗୁଣ ଅଛି। ତୁ ଜାଣୁ ଖଣ୍ଡେ ଲୁହାକୁ ପାଣିରେ ପକାଇଲେ ତାହା ବୁଡ଼ିଯିବ, କିନ୍ତୁ ତରଳ ପାରଦରେ ତାହା ଭାସିବ। କାରଣ ଲୁହା ପାଣିରେ ବୁଡ଼ିଲେ ଯେତେ ପାଣି ଉଛୁଳାଇଥାଏ ସେହି ପାଣିର ଓଜନ ଲୁହା ଠାରୁ କମ୍। ପାଣିର ଠେଲାବଳ ଲୁହାର ଓଜନ ଠାରୁ କମ୍ ହେବାରୁ ତାହା ତଳକୁ ବୁଡ଼ିଯାଏ, କିନ୍ତୁ ଲୁହା ଖଣ୍ଡକ ଯେତିକି ପରିମାଣର ତରଳ ପାରଦକୁ ଉଛୁଳାଇ ଦିଏ ତାହାର ଓଜନ ସେଇ ଲୁହା ଖଣ୍ଡ ଠାରୁ ବେଶି। ଫଳରେ ପାରଦର ଠେଲାବଳ ଲୁହା ଖଣ୍ଡିକର ଓଜନ ଠାରୁ ବେଶି ହେବାରୁ ଲୁହା ଖଣ୍ଡିକ ବୁଡ଼ି ନ ଯାଇ ଭାସେ। ଅଜା ଆଉ କଣ କହିବାକୁ ଯାଉଥିଲେ? ମୁନା କହିଲା, ଅଜା ମୁଁ ଏବେ ମୋଟାମୋଟି ବୁଝିଗଲି ଯେଉଁ ବସ୍ତୁ ତା ସମାନ ଆୟତନର ଜଳ ବା ସେଇଭଳି କୌଣସି ତରଳ ପଦାର୍ଥ ଠାରୁ ଅଧିକ ଓଜନିଆ ତାହା ବୁଡ଼ିଯିବ, କମ୍ ଓଜନ ବା ହାଲୁକା ହେଲେ ଭାସିବ। ପଥର ଭିତରେ ଫମ୍ପା ଜାଗା ରହିଲେ ତାହା ଭାସିବ, ସୋଲ ଭିତରେ ଲୁହା ଖଣ୍ଡେ ରଖିଦେଲେ ବୁଡ଼ିଯିବ। ଅଜା କହିଲେ, ସାବାସ, ଏବେ କଥାଟା ବୁଝିଗଲୁ ତ? ମୁନା କହିଲା, ଅଜା ରାଜାଙ୍କର ମୁକୁଟ ପରୀକ୍ଷା କଥାଟା ପୁଣି କିପରି କରାଗଲା ସେ ତ କହିଲ ନାହିଁ। ଅଜା କହିଲେ, ତୁ ଛାଡ଼ିବୁ ନାହିଁ ଦେଖୁଛି। ଆର୍କମେଡିସ୍ ଖାଲି ଜଣେ ବଡ଼ ବୈଜ୍ଞାନିକ ନଥିଲେ, ସେ ଜଣେ ଗଣିତଜ୍ଞ ମଧ୍ୟ ଥିଲେ। ଗାଧୁଆ ଘର ପାଣିକୁଣ୍ଡରୁ ସେ ବିଜ୍ଞାନର ଯେଉଁ ତଥ୍ୟଟି ପାଇଥିଲେ ସେହି ତଥ୍ୟକୁ ପ୍ରୟୋଗ କରି ରାଜାଙ୍କର ମୁକୁଟ ଖାଣ୍ଟି ସୁନାରେ ତିଆରି କି ନାହିଁ ଜାଣିପାରିଲେ। ସେ ପ୍ରଥମେ ଗୋଟିଏ ପାତ୍ରରେ ପାଣି ପୂର୍ଣ୍ଣ କରି ସେଥିରେ ମୁକୁଟଟିକୁ ବୁଡ଼ାଇ ଦେଲେ। ପାତ୍ରରୁ ଯେତିକି ପାଣି ବାହାରକୁ ଉଛୁଳି ଆସିଲା ତାକୁ ଅଲଗା ନେଇ ଓଜନ କଲେ। ତାପରେ ମୁକୁଟଟିକୁ କାଢ଼ି ନେଇ ପାତ୍ରଟିରେ ପୁଣି ଥରେ ପାଣି ପୂର୍ଣ୍ଣ କଲେ। ଏଥର ମୁକୁଟ ଓଜନର ଖାଣ୍ଟି ସୁନା ଆଣି ସେହି ପାତ୍ରରେ ବୁଡ଼ାଇ ଦେଲେ। ଖାଣ୍ଟି ସୁନା ପାତ୍ରରେ ବୁଡ଼ିଯିବା ଫଳରେ କିଛି ପାଣି ବାହାରକୁ ଉଛୁଳିଗଲା। ଏଥର ତାକୁ ନେଇ ଓଜନ କଲେ। ଦୁଇଥର ଉଛୁଳିଥିବା ପାଣିର ଓଜନ ଯଦି ସମାନ ହେଲା ତେବେ ଜାଣିଯିବ ଯେ ମୁକୁଟଟି ଖାଣ୍ଟି ସୁନାରେ ତିଆରି। ସେଥିରୁ ଯଦି କମ୍ କିମ୍ବା ବେଶୀ ହେଲା ତେବେ ମୁକୁଟରେ ଖାଣ୍ଟି ସୁନା ବଦଳରେ କିଛି ନକଲି ଜିନିଷ ମିଶିଛି ବୋଲି ବୁଝାଯିବ। ମୁନା ଖୁସିରେ ତାଳି ମାରି କହିଲା, ବଢ଼ିଆ ବଢ଼ିଆ, ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନର ଏତେ ବଡ଼ ତଥ୍ୟ ମିଳିଗଲା। ଅଜା କାହାଣୀଟିକୁ ଶେଷ କରିବାକୁ ଯାଇ କହିଲେ, ମାନବ ଜଗତକୁ ଏଭଳି ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ବୈଜ୍ଞାନିକ ଆର୍କମେଡିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ ଓ ଖ୍ରୀଷ୍ଟପୂର୍ବ 212ରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଜାଙ୍କର ସେହି ଖୁବ୍ ପ୍ରିୟ ପାତ୍ର ଥିଲେ। ସେତେବେଳେ ସିରାକ୍ୟୁଜ୍ର ରାଜାଙ୍କ ସହିତ ରୋମିଓମାନଙ୍କର ବରାବର ଯୁଦ୍ଧ ହେଉଥିଲା। ରୋମିଓ ସୈନ୍ୟମାନେ ଥରେ ସିରାକୁ ସହର ଦଖଲ କଲାବେଳେ ଆର୍କମେଡିସ୍ଙ୍କୁ ମଝି ରାସ୍ତାରେ ବସି ବାଲିରେ ଗାର ଟାଣି କଣ ଗୋଟିଏ ଅଙ୍କ କଷୁଥିଲେ। ରୋମିଓମାନେ ଚିହ୍ନି ନ ପାରି ଭୁଲରେ ତାଙ୍କୁ ହତ୍ୟା କଲେ। ଏକଥା ଜଣାପଡ଼ିବା ପରେ ସେମାନେ ଖୁବ୍ ଅନୁତାପ କରିଥିଲେ, କାରଣ ସେମାନେ ଆର୍କମେଡିସ୍ଙ୍କୁ ଆଗରୁ ଦେଖିନଥିଲେ ମଧ୍ୟ ତାଙ୍କ ନାଁ ଶୁଣିଥିଲେ। ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ପାଖରେ
ସେମାନଙ୍କ ମୁଣ୍ଡ ନଇଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣେଇ ଶବକୁ ନେଇ ସମାଧି ଦେଲେ। ସେ ଅଙ୍କ କଷୁଥିବା ଅଙ୍କର ଚିତ୍ରଟିକୁ ସମାଧି ଉପରେ ଆଙ୍କି ଦିଆଗଲା। ପାଠଟିକୁ ଆମେ ପଢ଼ିଲେ ଏବେ ଆମେ ବୁଝିବାକୁ ଚେଷ୍ଟା କରିବା। ଲୋକମାନେ କଣ ଭାବିଥିଲେ, ଆର୍କିମିଡିସ୍ ବୋଧେ ପାଗଳ ହେଇଯାଇଛନ୍ତି। ପ୍ରକୃତରେ କଣ ଆର୍କିମିଡିସ୍ ପାଗଳ ଥିଲେ? ସେ ପାଗଳ ହୋଇନଥିଲେ। କାହିଁକି ନା ସେ ବହୁତ ଦିନ ଧରିକି ଯୋଉ ସୂତ୍ରଟାକୁ ଖୋଜୁଥିଲେ ହଠାତ୍ ଯେତେବେଳେ ପାଇଯାଇଛନ୍ତି, ସେ ନିଜକୁ ଖୁସିର ସହିତ ଏତେ ହଜେଇ ଦେଇଛନ୍ତି, ଭୁଲି ଯାଇଛନ୍ତି ଯେ ମୁଁ କୋଉଠି ଅଛି ଆଉ କଣ କରିବାର ଅଛି। ସେ ଯେତେବେଳେ ପାଇଛନ୍ତି ଖୁସିର ସହିତ ସେ ଗାଧୋଇ ସାରିକି ଲୁଗା ପିନ୍ଧିନାହାନ୍ତି ଆଉ ଧାଇଛନ୍ତି। ଲୋକେ ତେଣୁ ତାଙ୍କୁ ପାଗଳ ବୋଲି ଭାବିଥିଲେ। ସେଇ ଦେଶରେ, ଯୋଉ ଦେଶରେ ଆର୍କିମିଡିସ୍ ରହୁଥିଲେ, ସେଇ ଦେଶର ରାଜା ତାଙ୍କୁ ବହୁତ ସମ୍ମାନ କରୁଥିଲେ। ଥରେ ରାଜା କଣ କଲେ, ରାଜାମାନେ ମୁକୁଟ ପିନ୍ଧିଥାନ୍ତି, ଆମେ ସମସ୍ତେ ଜାଣିଛୁ, ସୁନା ମୁକୁଟ। ତ ସୁନା ମୁକୁଟଟିଏ ରାଜା ନିଜ ପାଇଁ ତିଆରି କରିଥିଲେ, ଆଉ ସେ ମୁକୁଟଟି କାଣ୍ଟି ସୁନାରେ ତିଆରି ହେଇଛି ନା ସେଥିରେ କିଛି ନକଲି ସୁନା ମିଶିଛି, ତାକୁ ଜାଣିବା ପାଇଁ ସେ ଚାହୁଁଥିଲେ। କେମିତି କଲେ ଜଣାଯିବ? କିନ୍ତୁ ତାଙ୍କର ସର୍ତ୍ତ ଥିଲା କଣ, ଯେ ମୁକୁଟଟାକୁ ଭଙ୍ଗା ନ ଯାଉ କିମ୍ବା ନିଆଁରେ ତରଳା ନ ଯାଉ, ନ ତରଳାଇ ନ ଭାଙ୍ଗି କେମିତି କଥାଟି ଜଣା ପଡିବ। ଆଉ ସେତେବେଳେ ତାଙ୍କୁ ମନେ ପଡିଲା କାହା କଥା, ଆର୍କିମିଡିସ୍ଙ୍କ କଥା। ଆଉ ଏଇ କାମଟି ବା ଏ ଦାୟିତ୍ୱଟି ସେ ଆର୍କିମିଡିସ୍ଙ୍କୁ ଦେଇଥିଲେ। ଆର୍କିମିଡିସ୍ ସେଥିପାଇଁ ସେ ବହୁତ ଦିନ ଧରି ଚିନ୍ତାରେ ଥିଲେ ଯେ କଣ କଲେ ନ ଭାଙ୍ଗି ନ ତରଳାଇ ଆମେ ମୁକୁଟ ଭିତରେ ଥିବା ମିଶା ହେଇଥିବା କିମ୍ବା ଖାଣ୍ଟି ଏ ତଥ୍ୟଟାକୁ ପାଇପାରିବେ। ତ ସେ ଚିନ୍ତା କରୁଥିଲେ, ହଠାତ୍ ଦିନେ କଣ ହେଇଛି, ସେଦିନ ସେ ଗାଧୁଆ କୁଣ୍ଡରେ ଏ ସୂତ୍ରଟିକୁ ପାଇଯାଇଛନ୍ତି। କଣ, ଗାଧେଇ ସାରିକି ପାଣିଟା ଉଛୁଳି ପଡିଛି ଆଉ ସେ ୟୁରିକା ୟୁରିକା କହିକି ନାଇଁ ବସିଛି। ସତ୍ୟବେଳକୁ ମୁନା ବ୍ୟସ୍ତ ହେଇଗଲାଣି। ସେ କଣ ପ୍ରଶ୍ନ କରିଥିଲା, କୋଉ ଜିନିଷ ପାଣିରେ ବୁଡ଼େ, କୋଉ ଜିନିଷ ପାଣିରେ ଭାସେ, ଯଦି ସେ ଉଛୁଳିକି ପଡିଲା ହେଲେ କେତେ ପରିମାଣ ଓଜନର ପାଣି ଦରକାର ପ୍ରଶ୍ନ କରିଥିଲା। ତ ସେ ବ୍ୟସ୍ତ ହେଇଗଲାଣି, ଅଜା ତାକୁ କୋଉ କଥା ସେ ପଚାରିଥିଲା ଆଉ କୋଉ କଥା ନେଇକି ଥୋଇଲେଣି। ତ ଭାସିବା ବୁଡ଼ିବା କଥାରୁ କୋଉ ପୁରୁଣା କାଳର ଜଣେ ରାଜାଙ୍କର ସୁନା ମୁକୁଟ ପରୀକ୍ଷା କଥା ଉଠିଗଲା। ତ ସେତେବେଳେ ଅଜା କଣ କଲେ, ଆରେ ଶୁଣ, ତୁ ଯୋଉ ପ୍ରଶ୍ନ ପଚାରିଥିଲୁ ତୋର ଉତ୍ତର ଦେବା ପାଇଁ ମୁଁ ଏତେ କଥା କହିଛି। ମାନେ ସିଧାସଳଖ ନ କହି ତାକୁ ବୁଝାଇବା ଛଳରେ ଅଜା ଆଉ ଗୋଟେ ପରୀକ୍ଷା କଥା ଶୁଣେଇଛନ୍ତି। ପାଣିରେ କୌଣସି ଗୋଟିଏ ପଦାର୍ଥ ବୁଡ଼ାଇ ଦେଲେ ତାହା ପାଣି ତାକୁ ଉପରକୁ ଠେଲି ଦିଏ। ଆମେ ଦେଖିଛୁ ପବନଟାକୁ ବେଲୁନଟାକୁ ଫୁଙ୍କି ଦେବା, ଆଉ ଫୁଙ୍କିଲା ବେଲୁନଟାକୁ ଯଦି ଆମେ ପାଣିରେ ଡୁବେଇବା, ହାତ ଯଦି ପ୍ରେସର ଦେଇକି ଚାପ ଦେଇକି ତାକୁ ବୁଡ଼େଇବାକୁ ଚେଷ୍ଟା କରିବା, ସେ କଣ କରିବ, ତର ପଟୁ ଆମକୁ ଠେଲେ। ଏ ଜିନିଷଟା ଆମେ ଅନୁଭବ କରିଛେ, ବହୁ ସମୟରେ ପିଲାମାନେ କରିଥାନ୍ତି ଏଭଳି। ତ ସେମିତି କୌଣସି ଗୋଟିଏ ପଦାର୍ଥକୁ ବୁଡ଼େଇ ଦେଲେ ପାଣି କଣ କରେ, ତାକୁ ଉପରକୁ ଠେଲିବାକୁ ଲାଗେ। ତ ତାର ଓଜନ କମିଗଲା ପରି ଲାଗେ, ଯେହେତୁ ଉପରକୁ ସେ ଠେଲେ ଆମକୁ ଲାଗେ ସେ ହାଲୁକା ହେଇଗଲା। ଏବେ ତୁ ଭାବିଥିବୁ ପାଣି ତାକୁ କେତେ ଜୋରରେ ଠେଲେ, ମନ ଭିତରେ ପ୍ରଶ୍ନ ଆସିବ ଛୁଟିଆ ପିଲା, ସେ ଭାବୁଥିବ ପାଣି କେତେ ଜୋରରେ ଏମିତି ଠେଲୁଛି ଯେ ଆମକୁ ହାଲକା ଲାଗୁଛି ଜିନିଷଟା, ଏବଂ ସେଇ ପଦାର୍ଥର ଓଜନଟା କେତେ କମ୍ ହେଇଥାଏ। ଆର୍କିମିଡିସ୍କୁ ସେଦିନ ଏଇ ସୂତ୍ରଟା ମିଳିଯାଇଥିଲା, ବସ୍ତୁଟି ପାଣି ଭିତରେ ଯେତିକି ଜାଗା ନିଏ ବା ଯେତିକି ସ୍ଥାନ ଦାଖଲ କରେ, ସେଇ ସ୍ଥାନରେ ଥିବା ପାଣିକୁ ଓଜନ କରିଦେଲେ ଯେତିକି ହୁଏ, ମାନେ ଯେତିକି ପାଣି ଉଛୁଳିକି ବାହାରିଲା ତାକୁ ଯଦି ଆମେ ଓଜନ କରିଦେବା ହେଲେ ବସ୍ତୁର ଓଜନଟା ସେତିକି କମିଥାଏ ବୋଲି ଆମେ ଜାଣିପାରୁ। ଫଳରେ କଣ ହୁଏ, ମନେ ହୁଏ ଯେ ବସ୍ତୁଟି ଯେପରି ଯେତିକି ବଳରେ କିଏ ଉପରକୁ ଠେଲୁଛି। ଆମେ କୌଣସି ଏକ ଜିନିଷଟାକୁ, ବାଲ୍ଟି ହେଉ କି ଓଜନିଆ ଜିନିଷଟେ ହେଉ, ଲୁହା ଜିନିଷ ହେଉ, ଆମେ ଯଦି ତାକୁ ପାଣିରେ ପକେଇଦେଲେ ସେ ତ ବୁଡ଼ିଯିବ। ଯଦି ଆମେ ତାକୁ କଣ କରିବା, କୌଣସି କୁଣ୍ଡରେ ଯଦି ଧରିଦେବା ଆସିଲେ କଣ କରିବୁ, ଉପରକୁ ଠେଲିବ, ଆମକୁ ଲାଗେ ସେ ଜିନିଷ ଆମେ ଅନୁଭବ କରୁ। ହେଲେ ସେ ଯୋଉ ଠେଲିଲା ପାଣିଟା ଧରିନିଅ, ମନେକର ଆମେ ଗ୍ଲାସରେ ପାଣି, ଗୋଟେ ଗ୍ଲାସ ପାଣି ଅଛି ଆଉ ତା ଭିତରେ ଆମେ ଲେମ୍ବୁଟେ ପକେଇଦେଲେ କଣ କରିବୁ, ପାଣି ଉଛୁଳିଗଲା। ହେଲେ ସେ କେତେ ପାଣି ଉଛୁଳିଲା, ଆମେ ତାକୁ ଯଦି ଓଜନ କରିବା ନେଇକି ଅଲଗା,
ହେଲେ ଆମେ ଜାଣିପାରିବା ଯେ ସେ ସେତିକି ପରିମାଣ ଓଜନର ଚାପ ଦେଇଛି ବା ଠେଲିଛି, ଆଉ ସେ ବସ୍ତୁର ଓଜନ ସେଇଠୁ ସେତିକି କମିଯାଇଛି। କେବଳ ପାଣିର ନୁହେଁ, ଖାଲି ପାଣିରେ ଏମିତି ହୁଏ ନୁହେଁ, ପ୍ରତ୍ୟେକ ତରଳ ପଦାର୍ଥର ଏଭଳିଆ ଗୁଣ ଅଛି। ତେଲ ହଉ, କିରୋସିନି ହଉ, ଯାହା ପ୍ରତ୍ୟେକ ତରଳ ଜିନିଷ ଜାଣୁ, ଖଣ୍ଡେ ଲୁହାକୁ ପାଣିରେ ପକେଇଦେଲେ ବୁଡ଼ିଯିବ। ଆମେ ଏଇଟା ବି ପରୀକ୍ଷା କରିସାରିଛେ ନାଇଁ, ବହୁତ ବାର ବହୁତ ଥର ଆମେ ଶ୍ରେଣୀରେ ଏଇ ଭଳିଆ ପରୀକ୍ଷା କରୁଛେ। ପାଣିରେ ବୁଡ଼ିଯାଏ ନା, ପଥର ଖଣ୍ଡ ହଉ କି ଲୁହା ଖଣ୍ଡ ହଉ, କିନ୍ତୁ ତରଳ ପାରଦରେ ତାହା ଭାସିବ। ପାରଦ କଣ ଜାଣିଛ ପିଲା, ଦେଖିଛ କି ପାରଦ ହଉଛି ଗୋଟେ ତରଳ ପଦାର୍ଥ, ଯୋଉଟା ଆମେ ଜ୍ୱର ହେଲେ ଥର୍ମୋମିଟର ମାପିଥାଉ ନା ଥର୍ମୋମିଟରରେ, ସେଇ ଥର୍ମୋମିଟର ଭିତରେ ଗୋଟେ ତରଳ ଚିକିଆ ପଦାର୍ଥଟେ ଧଳା ରଙ୍ଗର ଦେଖାଯାଏ, ସେ ହଉଛି ତରଳ। ତ ସେ ପାରଦରେ ଯଦି ଆମେ ସେଇ ଖଣ୍ଡ ଲୁହାକୁ ଦେଇଦେବା, ସେ କଣ ହବ, ଭାସିବ। କାରଣ କଣ, ପାଣିରେ ତ ବୁଡ଼ିଗଲା, ପାରଦରେ କାହିଁ ଭାସିବ? କାରଣ ହଉଛି ଲୁହା ପାଣିରେ ଯେତେ ବୁଡ଼ିଲେ, ଯେତେ ପାଣି ଉଛୁଳେଇ ଦିଏ, ସେଇ ପାଣିର ଓଜନ ଲୁହା ଠାରୁ କମ୍। ପାଣିର ଠେଲାବଳ ଲୁହାର ଓଜନ ଠାରୁ କମ୍ ହେବାରୁ ତାହା ତଳକୁ ବୁଡ଼ିଯାଏ। ଆମେ ଯେତେବେଳେ ପାଣିରେ ପକେଇ ଦଉଛୁ, ପାଣି ଉପରକୁ ଠେଲି ଦଉଛି, ଉଛୁଳି ଯାଉଛି କିଛି ପାଣି, ସେଇ ପାଣିକୁ ଓଜନ କଲାବେଳକୁ ସେ ଲୁହାର ଓଜନ ଠୁ କମ୍ ହେଇଥାଏ। ଲୁହା ବେଶୀ ଓଜନିଆ ହେଇଯାଏ ଆଉ ସେ ଉଛୁଳିଲା ପାଣିଟା କମ୍ ହୁଏ। ତ ଠେଲାବଳଟା ତାର, ସେ ଯେତିକି ପାଣି ଉପରକୁ ଠେଲା ତାହା କମ୍ ହେଇଥିବା କାରଣରୁ ସେ ତଳକୁ ବୁଡ଼ିଯାଏ। କିନ୍ତୁ ଲୁହା ଖଣ୍ଡକ ଯେତିକି ପରିମାଣର ତରଳ ପାରଦକୁ ଉଛୁଳେଇ ଦେଲା, ମାନେ ପାରଦରେ ଯେତେବେଳେ ଆମେ ସେଇ ଲୁହା ଖଣ୍ଡକୁ ଦଉଛୁ, ସେ ଯେତିକି ପାରଦର ଉଛୁଳେଇ ଦେଲା, ମାନେ ଯେତିକି ପାଣି ବା ସେତିକି ପାରଦ ତଳକୁ ଉଛୁଳି ଗଲା, ତାର ଓଜନଟା ଲୁହା ଖଣ୍ଡ ଠାରୁ ବେଶୀ ଥିଲା। ତେଣୁକରି ପାରଦର ଠେଲାବଳଟା ଲୁହା ଖଣ୍ଡ ଠାରୁ ବେଶୀ ହେବା କାରଣରୁ ଲୁହା ଖଣ୍ଡକ ବୁଡ଼ି ନ ଯାଇ ଭାସି ଉଠିଲା। ଅଜା ଏବେ ଆଉ କଣ କହିବାକୁ ଚାହୁଁଥିଲେ, କିନ୍ତୁ ମୁନା କଣ କହିଲା, ଅଜା ମୁଁ ଏବେ ବୁଝିଗଲି, ପୁରା ବୁଝିଗଲି, ମୋଟାମୋଟି ଭାବେ ବୁଝିଗଲି ଯେ ଯେଉଁ ବସ୍ତୁ ତା ସମାନ ଆୟତନର ଜଳ ବା ସେଇଭଳି କୌଣସି ତରଳ ପଦାର୍ଥରୁ ଅଧିକ ଓଜନିଆ ସିଏ ବୁଡ଼ିଯିବ। କଣ ବୁଝିଲା ମୁନା, ଯେକୌଣସି ବସ୍ତୁ ତାର ସମାନ ଓଜନର ସମାନ ଆୟତନର, ଯେତିକି ଚଉଡ଼ା ଲମ୍ବା ସବୁ ସମାନ ଆୟତନର ପାଣି ସେ କଣ କରେ, ସେଇଭଳିଆ ଜିନିଷ ଯଦି ହେଇଥିବ ହେଲେ ସେ କଣ କରିବ, ତରଳ ପଦାର୍ଥରୁ ବେଶୀ ହେଇଗଲା ମାନେ ଓଜନିଆ ହେଲେ ବୁଡ଼ିଯିବ, ହାଲୁକା ହେଲେ ଭାସିଯିବ। ପଥର ଭିତରେ ଯଦି ଖାଲି ଜାଗା ରହିଲା ହେଲେ ସିଏ କଣ ହବ, ଭାସିଯିବ। ସୋଲ ଭିତରେ ଲୁହା ଖଣ୍ଡେ ଯଦି ରଖିଦେବା ବୁଡ଼ିଯିବ। ଆମେ ଜାଣିଛୁ ପିଲାବେଳେ ସମସ୍ତେ ରାମାୟଣ ଦେଖିଛୁ ନାଇଁ, ରାମାୟଣରେ ହନୁମାନ କଣ କରୁଥିଲେ, ରାମଙ୍କ ଲଙ୍କା ଲଙ୍କାରେ ଯାଇ ରାବଣ ସହିତ ଯୁଦ୍ଧ କରିବା ପାଇଁ ସେତୁ ବନ୍ଧ ନିର୍ମାଣ କରୁଥିଲେ ନାଇଁ। ସେତେବେଳେ ସମସ୍ତେ ଜାଣିଛୁ ଯେ ରାମ ରାମ ଲେଖିଦେଲାରୁ ଭାସିଗଲା ପଥର, ଏକଥା ସମସ୍ତଙ୍କୁ ଜଣା ଅଛି। କିନ୍ତୁ ସେଟା ହଉଛି ଆମର ଆଧ୍ୟାତ୍ମିକ, ମାନେ ଆମ ଭାବନାର ଜିନିଷ, ଆମର ଚିନ୍ତାର, ଆମର ନିଜ ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରାର, ଆଧ୍ୟାତ୍ମିକ ଭାବନାର, ଭକ୍ତିର ପରିପ୍ରକାଶ। କିନ୍ତୁ ତାକୁ ଯଦି ବିଜ୍ଞାନକୁ ଆମେ ନେଇ ଆସିବା, ବିଜ୍ଞାନ କଣ କରେ, ସତ୍ୟ ଖୋଜିକି ଆବିଷ୍କାର କରେ। ତ ତା ଭିତରେ ମାନେ ପଥର ଭିତରେ ଯଦି ହାଲୁକା ଅଂଶ, ଏମିତି ବି ପଥର ତମେ ଦେଖିଯିବ, ମାଙ୍କଡ଼ା ପଥର ଭଳିଆ ଗୋଟେ ଗୋଟେ ପଥର ହାଲୁକା ଥାଏ, ସେମିତି ପଥରଟାକୁ ଯଦି ଆମେ ପାଣିରେ ଦେଇଦେବା ସେ କଣ ହବ, ଭାସିଯିବ। କିନ୍ତୁ ସୋଲଟା ପୁରା ହାଲୁକାଟା ଆମେ ଜାଣିଛୁ ଭାସିଯାଏ, କିନ୍ତୁ ସୋଲ ଭିତରେ ଯଦି ଆମେ ଲୁହା ଖଣ୍ଡେ ପୁରେଇ ଦେବା ଆଉ ତାକୁ ପାଣିରେ ଛାଡ଼ିବା, ସେ କଣ ହବ, ବୁଡ଼ିଯିବ। କାହିଁକି ତା ଭିତରେ ଯୋଉ ଫମ୍ପା ଜାଗାଟା ରହିଲା ସେ କଣ କରୁ, ଉପରକୁ ଠେଲି ଦେଲା, ଯଦ୍ୱାରା କି ସେ ଗଲା ଏବଂ ଓଜନିଆ ହେବାରୁ, ଯଦି ଚ ସୋଲ ହାଲୁକା କିନ୍ତୁ ଓଜନିଆ ହେବାରୁ ସେ କଣ ହେଲା, ବୁଡ଼ିଗଲା। ଅଜା କହିଲେ ବାସ୍ ଏବେ କଥାଟା ବୁଝିଗଲୁ ତ? ମୁନା କହିଲା ଅଜା ରାଜାଙ୍କର ମୁକୁଟ ପରୀକ୍ଷା କଥାଟା ପୁଣି କିପରି ହେଲା, ସେ ତ କହିଲ ନାହିଁ। ଅଜା କହିଲେ ତୁ ଛାଡ଼ିବୁ ନାହିଁ, ଦେଖୁଛି ଆର୍କିମିଡିସ୍ ଖାଲି ଜଣେ ବଡ଼ ବୈଜ୍ଞାନିକ ନଥିଲେ, ସିଏ ଥିଲେ ଜଣେ ଗଣିତଜ୍ଞ। ଖାଲି ବୈଜ୍ଞାନିକ ନଥିଲେ ଗଣିତଜ୍ଞ, ବୈଜ୍ଞାନିକ କିଏ, ଯେ ବିଜ୍ଞାନ ବିଷୟରେ ଯାହାର ବିଶେଷ ଜ୍ଞାନ ଥାଏ ତାକୁ କହୁ ଆମେ ବୈଜ୍ଞାନିକ, ଏବଂ ଯାହା ଗଣିତ ବିଷୟରେ ଯାହାର ବିଶେଷ ଜ୍ଞାନ ଥାଏ ଆମେ ତାକୁ କହୁ ଗଣିତଜ୍ଞ, ବା ଯିଏ ବିଜ୍ଞାନ ଜାଣନ୍ତି ବୈଜ୍ଞାନିକ, ଯିଏ ଗଣିତ ଜାଣନ୍ତି ଗଣିତଜ୍ଞ।
ତ ଗାଧୁଆ ଘର ପାଣିକୁଣ୍ଡରୁ ସେ ବିଜ୍ଞାନର ଯେଉଁ ତଥ୍ୟଟି ପାଇଲେ ସେହି ତଥ୍ୟକୁ ପ୍ରୟୋଗ କରି ରାଜାଙ୍କର ମୁକୁଟ ଖାଣ୍ଟି ସୁନାରେ ତିଆରି କି ନାହିଁ ଜାଣିପାରିଲେ। ଗାଧୁଆ କୁଣ୍ଡର ତଥ୍ୟଟା ପାଇଲେ ସେ ଯୋଉ ଜିନିଷ ହାଲୁକା ସେ ଉପରକୁ ଉଠିଯିବ, ଆଉ ଯୋଉ ଜିନିଷ ଓଜନିଆ ସେ ତଳକୁ ବୁଡ଼ିଯିବ। ତ ଏଇ ପରୀକ୍ଷା କରି ଜାଣିଲେ। ସେ ପ୍ରଥମେ କଣ କଲେ, କେମିତି ପରୀକ୍ଷା କଲେ, ଗୋଟେ ପାଣିରେ ପାତ୍ରରେ ପାଣି ପୂର୍ଣ୍ଣ କଲେ, ସେଥିରେ ମୁକୁଟଟାକୁ ବୁଡ଼େଇ ଦେଲେ। ପାତ୍ରରୁ ଯେତିକି ପାଣି ବାହାରକୁ ଉଛୁଳି ଆସିଲା ତାକୁ ସେ ଅଲଗା କରି ଓଜନ କଲେ। ଏଠି ଦେଖ ମୁକୁଟ ଆସି ଗାଧୋଉଛନ୍ତି, ଆଠମୁଣ୍ଡି ପାଣି ସୂତ୍ର ଏଠୁ ପାଇଥିଲେ, ସେ ତାକୁ ପ୍ରୟୋଗ କଲେ। କେମିତି ପ୍ରୟୋଗ କଲେ ଦେଖ, କାହା ପାଖକୁ ନେବେ, କିଏ ସୁନା ତିଆରି କରେ, ମୁକୁଟ ତିଆରି କରେ, ସୁନାରୀ ବଣିଆ ନାଇଁ। ତ ସେ ମୁକୁଟଟାକୁ କାଢି ନେଇକି କଣ କଲେ, ସେ ଯୋଉ ପାଣିରେ ବୁଡେଇଥିଲେ ସେଇ ପାତ୍ରଟିରେ ଆଉ ଥରେ ପାଣି ଭର୍ତ୍ତି କରିଦେଲେ। ଏଥର ମୁକୁଟ ଓଜନର ଖାଣ୍ଟି ସୁନା ଆଣି ସେ ପାତ୍ରରେ ବୁଡେଇ ଦେଲେ। ପ୍ରଥମ ଥର ସେ କଣ କଲେ, ମୁକୁଟଟାକୁ ବୁଡେଇଲେ। ଦ୍ୱିତୀୟ ଥରରେ କଣ କଲେ, ଯେତିକି ଓଜନର ସେ ଯୋଉ ପାଣି ଥିଲା ତାକୁ ଅଲଗା ଓଜନ କରିଥିଲେ, ସେତିକି ଓଜନର ଖାଣ୍ଟି ସୁନା ଖଣ୍ଡେ ସେଇ ପାତ୍ରରେ ବୁଡେଇ ଦେଲେ। ଫଳରେ କଣ ହେଲା, କିଛି ପାଣି ପୁଣି ଉଛୁଳି ଆସିଲା। ଏଥର ତାକୁ ନେଇକି ଓଜନ କଲେ, ଦୁଇ ଥର ଉଛୁଳିଥିବା ପାଣିକୁ ଓଜନ କରିବାରୁ କଣ ହେଲା, ସମାନ ହେଇଗଲା। ତେବେ ଜଣାଗଲା ଯେ ମୁକୁଟଟି ଖାଣ୍ଟି ସୁନାରେ ତିଆରି ହେଇଛି। ସେଥିରୁ ଯଦି କମ୍ ହେଇଥାନ୍ତା କିମ୍ବା ବେଶୀ ହେଇଥାନ୍ତା ତାହେଲେ କଣ ହେଇଥିତା, ମୁକୁଟରେ ଖାଣ୍ଟି ସୁନା ବଦଳରେ କିଛି ମିଶିଛି ବୋଲି ବୁଝାଗଲା। ତାଳି ମାରି ହସିଲା, ବଢିଆ ବଢିଆ, ଏଇ ଛୋଟ ଘଟଣାରୁ କେମିତି ବିଜ୍ଞାନର ଏତେ ବଡ ତଥ୍ୟଟିଏ ମିଳିଗଲା ବୋଲି ସେ ଖୁସି ହେଇଗଲା। ଏ କାହାଣୀଟିକୁ ଶେଷ କରିବାକୁ ଯାଇ ସେ କହିଲେ, କିଏ ଅଜା, ମାନବ ଜଗତକୁ ଏଭଳି ଏକ ମୂଲ୍ୟବାନ ଦେଇଥିବା ବୈଜ୍ଞାନିକ ଆର୍କିମିଡିସ୍, ଯିଏକି ସିସିଲି ଦ୍ୱୀପ, ଏଠି ଅଛି ସିସିଲିଆ, ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକୁସ୍ ନାମକ ସହରରେ ସେ 287ରେ ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ ଏବଂ ଖ୍ରୀଷ୍ଟପୂର୍ବ 212ରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଜାଙ୍କର ସେ ଥିଲେ ଅତି ପ୍ରିୟ ପାତ୍ର। ସେତିକି ବେଳେ ସିରାକୁଜର ରାଜାଙ୍କ ସହିତ ରୋମିଓ ମାନଙ୍କର ବରାବର ଯୁଦ୍ଧ ଚାଲିଥିଲା। ରୋମିଓ ସୈନ୍ୟମାନେ ଥରେ କଣ କଲେ ସିରାକୁଜ ସହର ଦଖଲ କଲା ବେଳକୁ ଦେଖିଲେ ଯେ, ଏ ଦେଖ ଚିତ୍ର, ଏଠି ଆର୍କିମିଡିସ୍ କଣ କରୁଛନ୍ତି, ବାଲିରେ ଗାର କାଟି କାଟି ଅଙ୍କ କଷୁଥିଲେ। ରୋମିଓ ମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ, ଯଦି ଚ ତାଙ୍କୁ ସେ ଦେଖିନଥିଲେ ତଥାପି ତାଙ୍କ ନାଁ ଶୁଣିଥିଲେ ତ ସେ ଜାଣିପାରିଲେ ନାହିଁ, ଆଉ ତାଙ୍କୁ ଭୁଲରେ ହତ୍ୟା କରିଦେଲେ। ଯେତେବେଳେ ସେମାନେ ଜାଣିପାରିଲେ ଯେ ଇଏ ହେଉଛନ୍ତି ସେଇ ଆର୍କିମିଡିସ୍, ବହୁତ ଅନୁତାପ କରିଥିଲେ। କାରଣ କଣ ଥିଲା, ଆର୍କିମିଡିସ୍କୁ ଆଗକୁ ଦେଖିନଥିଲେ ମଧ୍ୟ, କେବେ ତାଙ୍କ ବିଷୟରେ ଜାଣିନଥିଲେ ମଧ୍ୟ, ନାଁଟା ଶୁଣିଥିଲେ। ଶତ୍ରୁ ସୈନ୍ୟ ହେଲେ ବି ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ପାଖରେ ତାଙ୍କର ମୁଣ୍ଡଟା ନଇଗଲା, ତାହା ରୋମିଓ ମାନଙ୍କର। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣେଇ ସେମାନେ କଣ କଲେ, ରୋମିଓ ମାନେ ତାଙ୍କ ଶବକୁ ନେଇକି ସମାଧି ଦେଲେ। ସମାଧି କାହାକୁ କୁହାଯାଏ, ଯେଉଁଠାରେ ଶବକୁ ନ ପୋଡ଼ିକି ପୋତିକି ତାର କବର ତିଆରି କରାଯାଏ ତାକୁ କୁହାଯାଏ ସମାଧି। ଆଉ ସେଇ ସମାଧି ଉପରେ ସେ କଣ କଲେ, ସେ ଅଙ୍କ କଷୁଥିବାର ଚିତ୍ରଟିକୁ ଆଙ୍କିଦେଲେ। ବୁଝିଲେ ଆମେ ପାଠଟିକୁ, ଆମେ ପାଠ ଭିତରେ କିଛିଟା ଶବ୍ଦ ଦେଖିଲେ, କଣ ଦେଖିଲେ ଦେଖ, କିଛି ନୂତନ ଶବ୍ଦ ଆଉ ତାର ଅର୍ଥ ସୂତ୍ର, ଗୋଟେ ନିର୍ଦ୍ଦିଷ୍ଟ ନିୟମ ବା ଧାରାକୁ କୁହାଯାଇଥାଏ ସୂତ୍ର। ଗଣିତଜ୍ଞ କିଏ, ଯିଏ ଗଣିତ ଜାଣନ୍ତି। ବିହ୍ୱଳ, ନିଜକୁ ହଜେଇ ଦେବା ବା ବିଭୋର ହେଇଯିବା। ବରାବର, ବରାବର ମାନେ ସବୁବେଳେ। ତାପରେ ଆମେ କିଛିଟା ବିପରୀତ ଶବ୍ଦ ପାଇଲେ ଦେଖ, ସମ୍ମାନ ଅସମ୍ମାନ, ଚିନ୍ତା ଅଚିନ୍ତା, କମ୍ ବେଶୀ, ହାଲୁକା ଓଜନିଆ, ତରଳ କଠିନ, ଭାସିବା ବୁଡ଼ିବା, ପୂର୍ଣ୍ଣ ଅପୂର୍ଣ୍ଣ, ଉପର ତଳ। କିଛିଟା ପୁଲିଙ୍ଗ ଅଛି, ତାକୁ ସ୍ତ୍ରୀଲିଙ୍ଗରେ କରାହେଇଛି। ରାଜା, ରାଜାର ସ୍ତ୍ରୀଲିଙ୍ଗ କଣ, ରାଣୀ। ଅଜା, ଅଜାର ସ୍ତ୍ରୀଲିଙ୍ଗ ହେଲା ଆଈ। ପାଠଟିକୁ ବୁଝିଲେ, ବୁଝିଲା ପରେ ଆମେ କେତେ ଦୂର ବୁଝିପାରିଛେ ତାକୁ ନେଇକି କିଛିଟା ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, ଲୋକମାନେ କାହିଁକି ଆର୍କିମିଡିସ୍କୁ ପାଗଳ ବୋଲି କହୁଥିଲେ, ଲୋକମାନେ କାହିଁକି ଆର୍କିମିଡିସ୍କୁ ପାଗଳ ବୋଲି କହୁଥିଲେ, ଶୁଣାଯାଉଛି ପିଲାମାନେ, ଲୋକମାନେ କାହିଁକି ଆର୍କିମିଡିସ୍କୁ ପାଗଳ ବୋଲି କହୁଥିଲେ। ଭେଡ଼ିବାଲା ସ୍କୁଲ, ଭେଡ଼ିବାଲା ସ୍କୁଲ ଟିକେ ହାତ ଉଠ।
ଲୋକମାନେ କାହିଁକି ଆର୍କିମିଡିସ୍କୁ ପାଗଳ ବୋଲି କହୁଥିଲେ? କାରଣ କଣ ଥିଲା? ସିଏ ତ ପାଗଳ ନଥିଲେ ନା, ତ କାହିଁକି ପାଗଳ ବୋଲି ତାଙ୍କୁ କହୁଥିଲେ? କୋଇଡା ନୋଡାଲ ସ୍କୁଲ, ପିଲାମାନେ ଟିକେ ହାତ ଉଠାଅ, କୁହ ଲୋକମାନେ କାହିଁକି ଆର୍କିମିଡିସ୍କୁ ପାଗଳ ବୋଲି କହୁଥିଲେ? ହମିରପୁର ହାଇସ୍କୁଲ, ହମିରପୁର କୁହ ପିଲାମାନେ ଟିକେ। ଆର୍କିମିଡିସ୍ ଭଳି ଜଣେ ବୈଜ୍ଞାନିକ ମଝି ଦାଣ୍ଡରେ ଉଲ୍ଲଙ୍ଘନ ଅବସ୍ଥାରେ ୟୁରେକା ୟୁରେକା କହି ଧାଉଥିବାରୁ ଦେଖି ଲୋକମାନେ ଭାବିଲେ ସେ ବୋଧେ ପାଗଳ ହେଇଯାଇଥିଲେ। ବହୁତ ସୁନ୍ଦର, ଧନ୍ୟବାଦ। ବିଜ୍ଞାନର ତତ୍ତ୍ୱକୁ ପାଇ ଖୁସିରେ ବିହ୍ୱଳ ହୋଇ ଆର୍କିମିଡିସ୍ ଗାଧେଇ ସାରି ଲୁଗା ପିନ୍ଧିବା ଭୁଲି ଯାଇଥିଲେ, ତେଣୁ ତାଙ୍କୁ ପାଗଳ ବୋଲି କୁହାଯାଉଥିଲା। ରାଜା କଣ ପରୀକ୍ଷା କରିବାକୁ ଚାହୁଁଥିଲେ? ରାଜା କଣ ପରୀକ୍ଷା କରିବାକୁ ଚାହୁଁଥିଲେ? ସୁନାର ତିଆରି ମୁକୁଟରେ ମୁକୁଟ ଜାଣିରେ ଖାଣ୍ଟି ସୁନା ତିଆରି ହୋଇବାକୁ ଚାହୁଁଛି ନାହିଁ। ହଁ, ମୁକୁଟଟି ଖାଣ୍ଟି ସୁନାରେ ତିଆରି ହୋଇଛି ନାହିଁ ଜାଣିବା ପାଇଁ। ବହୁତ ସୁନ୍ଦର, ଧନ୍ୟବାଦ। ଆର୍କିମିଡିସ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକୁଜ ସହରରେ ଜନ୍ମଗ୍ରହଣ କରିଥିଲେ। ହଁ, ବହୁତ ବଢିଆ, ଧନ୍ୟବାଦ, ବହୁତ ସୁନ୍ଦର। ଆର୍କିମିଡିସ୍ଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? ଖ୍ରୀଷ୍ଟପୂର୍ବ 287। ବହୁତ ବଢିଆ, ବହୁତ ସୁନ୍ଦର ଉତ୍ତର ଦଉଛ ପିଲାମାନେ, ଧନ୍ୟବାଦ। ଆର୍କିମିଡିସ୍ଙ୍କ ସମାଧିରେ କେଉଁ ଚିତ୍ର ଅଙ୍କିତ ହୋଇଥିଲା? ଆର୍କିମିଡିସ୍ଙ୍କ ସମାଧି ଯୋଉ ସମାଧି ଦିଆ ହେଇଥିଲା ନା, ତା ଚିତ୍ର, ତା ଉପରେ ଚିତ୍ର କରାଯାଇଥିଲା, କୋଉ ଚିତ୍ରଟା ଅଙ୍କିତ ଥିଲା? ଆର୍କିଓଲୋଜିଷ୍ଟ ଯେଉଁଠାରେ ନିଜ ଚିତ୍ର ଅଙ୍କନ କରୁଥିଲେ ସେଇ ଚିତ୍ରଟା ତାଙ୍କର ସ୍ମୃତି ରୂପେ କରିଥିଲେ। ବହୁତ ସୁନ୍ଦର, ସେ ଯୋଉ ବାଲିରେ ଗାର ଟାଣିକି ଅଙ୍କ କଷୁଥିବାର ଚିତ୍ର କରିଥିଲେ ନା, ତାକୁ ସେଇଥିରେ ଅଙ୍କ କଷୁଥିବାର ଚିତ୍ରଟିକୁ ସମାଧି ଉପରେ ଅଙ୍କିତ କରାଯାଇଥିଲା। ରୋମିଓ ମାନେ ତାଙ୍କୁ ହତ୍ୟା କରିବା ସମୟରେ କଣ କରୁଥିଲେ? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଜୁଳି କମଣ୍ଡ ଟିକେ ଉତ୍ତର ଦେବା। ରୋମିଓ ମାନେ ତାଙ୍କୁ ହତ୍ୟା କରିବା ସମୟରେ ସେ କଣ କରୁଥିଲେ? ମଝି ରାସ୍ତାରେ ବସିକି ଗାର ଟାଣୁଥିଲେ ନାଇ। ହଁ, ବହୁତ ସୁନ୍ଦର, ଧନ୍ୟବାଦ ପିଲାମାନେ। ଦେଖିବା ଏବେ ଦୁଇ ନମ୍ବର, ଯେମିତି ସଂସ୍କୃତଜ୍ଞ, ସଂସ୍କୃତଜ୍ଞ ଶବ୍ଦଟିକୁ ଆମେ କଣ କହୁ, କଣ ବୁଝୁ ଏଠୁ? ଯିଏ ସଂସ୍କୃତ ଜାଣନ୍ତି ଆମେ ତାଙ୍କୁ ସଂସ୍କୃତଜ୍ଞ ବୋଲି କହିଥାଉ। ଠିକ ସେଇଭଳି ଯିଏ ଗଣିତଜ୍ଞ ତାଙ୍କୁ କଣ କହିବା? ଆମେ କେମିତି ଜାଣିବା ଏକ ପଦରେ ଗୋଟିଏ ପଦରେ କଣ କହିବା ତାକୁ? ଯିଏ ଗଣିତ ଜାଣେ, ଯିଏ ଗଣିତ ଜାଣନ୍ତି। ବେଦଜ୍ଞ, ବେଦଜ୍ଞ କହ ପିଲାମାନେ, ଯିଏ ବେଦ ଜାଣନ୍ତି। ଶାସ୍ତ୍ରଜ୍ଞ, ଶାସ୍ତ୍ରଜ୍ଞ କାହାକୁ କହିବା? ଶାସ୍ତ୍ର ଜାଣନ୍ତି, ଯିଏ ଶାସ୍ତ୍ର ଜାଣନ୍ତି। ଆଇନଜ୍ଞ, ଆଇନ ଜାଣନ୍ତି। ବହୁତ ସୁନ୍ଦର ପିଲାମାନେ, ବହୁତ ବଢିଆ ଉତ୍ତର ଦଉଛ, ଧନ୍ୟବାଦ। ରାଜନୀତିଜ୍ଞ, ଯିଏ ରାଜନୀତି ଜାଣନ୍ତି, ଧନ୍ୟବାଦ। ଏବେ ଦେଖ ପିଲାମାନେ, ଠେଲା ଠେଲି ଗୋଟେ ଶବ୍ଦ ଅଛି, ଏଇଭଳିଆ ଆମେ ଚାରିଟି ଶବ୍ଦ କହିବା। ଠେଲା ଠେଲି, ଗଛ ଲତା। ହଁ, ବହୁତ ବଢିଆ। ଆଉ କୁହ, ଧରାଧରି, ଆଉ କଣ ହବ, ଆଉ କଣ ହବ କୁହ? ଗଛଲତା କହିଲେ ଆଉ ଗୋଟେ ଶବ୍ଦ କୁହ, ଅନ୍ୟଟା ଘରଦ୍ୱାର। ଆଉ କୁହ ସାଙ୍ଗସାଥି, ବହୁତ ବଢିଆ। ଏଇଭଳିଆ ଆମେ ଅନେକ ଶବ୍ଦ କହ,
ধরাধরি, গোড়াগোড়ি, মরামরি, পিটাপুটি, গছলতা, ঘরদ্বার, জানিযাত্রা বহুত গুড়ে হব, হব কি না? এইভাবে আমি অনেক গুড়িয়ে শব্দ। এবে দেখ এটি বাক্য গঠন করা হয়েছি, কিছুটা বাক্য মু করেছি, কিছুটা বাক্য তুমি কহিব, হেলা? দেখো অনুতাপ, অনুতাপ নিজের ভুল পাই মিনা অনুতাপ কলা, এইভাবে বাক্যটি কুহ, অনুতাপ লগাই কি নিজের ভুল পাই মিনা অনুতাপ কলা, অনুপাত নুহে পিলা মানে অনুতাপ। অনুতাপ কলি, বহু সুন্দর, বহু সুন্দর বাক্য, ধন্যবাদ। দেখ সূত্র, গণিতর সূত্র ন জাণিলে গণিত করা সম্ভব নুহে, গণিতর সূত্রটাকে যদি আমি ন জাণিবা গণিত করে পারিবা না, তো সেইভাবে সূত্র লগাইকি বাক্যটি কহবা, সূত্র লগাইকি বাক্যটি কহ, বহু সুন্দর। হ্যাঁ ঠিক আছে, গণিতজ্ঞ দেখ আর্যভট্ট জনে মহান গণিতজ্ঞ থিলে, আর্যভট্ট জনে মহান গণিতজ্ঞ থিলে, সেইভাবে গণিতজ্ঞ লগাইকি আমি বাক্য গঠনটি করা, গণিতজ্ঞ লগাইকি বাক্য গঠনটি কর, গোটিয়ে নুহে জনে। হ্যাঁ বহুত বড়িয়া, প্রতিভাবান, বিবেকানন্দ জনে প্রতিভাবান ব্যক্তি থিলে, বিবেকানন্দ জনে প্রতিভাবান ব্যক্তি থিলে, প্রতিভাবান লগাইকি আমি গোটে বাক্যটি কইবা, পাল জনে প্রতিভাবান পিলা, বহুত সুন্দর, ধন্যবাদ পিলা মানে। হ্যাঁ কুহ, আচ্ছা সরলা, দেখো আমার শেষরে গৃহকার্য, আমি সরলার্থ লেখুছু বহির প্রশ্নাবলী অভ্যাস কার্যরে, কিছুটা প্রশ্ন আছে যা সরলার্থ ভাবে আমি লেখি থাও, সরল ভাষার বুঝাইবা, সরলার্থ লেখা সমস্ত আসে তো পিলা মানে, তো এখন তুমি লেখিকি তোমার ক্লাসে যে দিদি মানে অনেক সার মানে অনেক দেখাইব, গোটিয়ে ছোট ঘটনার কেমিতি বিজ্ঞানর এতে বড় তথ্যটি মিলিগলা, গোটিয়ে ছোট ঘটনার কেমিতি বিজ্ঞানর এত বড় তথ্যটি মিলিগলা, ইয়াকু সরল ভাষার লেখিব উপযুক্ত শৈলী অনুসারে আউ দেখাইব, হেলা? যা হো আজকের ক্লাসটা ধৈর্যর সহিত শুনিল বুঝিল এবং মতো সহযোগ করুথিবারু তোমাকে অশেষ অশেষ ধন্যবাদ, মানে পুঁ ভেট হবা আগামী ক্লাস, ধন্যবাদ।